ଏହି ଉଦ୍ଦେଶ୍ୟରେ 2023ରୁ ଯୋଜନାରେ କିଛି ପରିବର୍ତ୍ତନ ଅଣାଯାଇଛି। କେନ୍ଦ୍ର ସରକାର ନୂତନ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ଅନେକ ବୈଷୟିକ ବ୍ୟବସ୍ଥାକୁ ସାମିଲ କରିଛନ୍ତି। ଏହାର ପୋର୍ଟାଲକୁ ନବୀକରଣ କରାଯାଇଛି ଏବଂ ଭୌଗୋଳିକ ସୂଚନା ପ୍ରଣାଳୀ ବା ଜିଓଗ୍ରାଫିକ୍ ଇନଫର୍ମେସନ୍ ସିଷ୍ଟମ୍ ସହିତ ଏକୀକୃତ କରାଯାଇଛି, ଯାହାଦ୍ୱାରା ସମସ୍ତ ପରୀକ୍ଷା ଫଳାଫଳ ଏକ ମାନଚିତ୍ରରେ ଦେଖାଯିବ। ଏହି ଯୋଜନାର କାର୍ଯ୍ୟାନ୍ୱୟନ ଏବଂ ତଦାରଖକୁ ସୁଗମ କରିବା ଏବଂ କୃଷକମାନଙ୍କ ଦ୍ୱାରା ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡର ସହଜ ବ୍ୟବହାର ପାଇଁ ମୋବାଇଲ ଆପ୍ଲିକେସନକୁ ଅତିରିକ୍ତ ବୈଶିଷ୍ଟ୍ୟଗୁଡ଼ିକ ସହିତ ଅପଗ୍ରେଡ୍ କରାଯାଇଛି, ଯଥା ମାଟି ସଂଗ୍ରହ କରୁଥିବା ଗ୍ରାମସ୍ତରର ଉଦ୍ୟୋଗୀ ଏବଂ ଅପରେଟରଙ୍କ ପାଇଁ ନମୁନା ସଂଗ୍ରହ ଅଞ୍ଚଳକୁ ସୀମିତ କରିବା, ଅବସ୍ଥାନର ଅକ୍ଷାଂଶ ଏବଂ ଦ୍ରାଘିମାର ସ୍ୱୟଂକ୍ରିୟ ଚୟନ, ନମୁନା ସହିତ ଲିଙ୍କ କରିବାକୁ ଏକ QR କୋଡ୍ ସୃଷ୍ଟି ଏବଂ ଜିଓ ମ୍ୟାପ୍ଡ ଲ୍ୟାବ୍ରୁ ପୋର୍ଟାଲକୁ ସମସ୍ତ ନମୁନାଗୁଡ଼ିକର ପରୀକ୍ଷା ଫଳାଫଳ ସ୍ଥାନାନ୍ତର ଇତ୍ୟାଦି। ନୂତନ ପଦ୍ଧତି ଦ୍ୱାରା ମୋବାଇଲ ଆପ୍ଲିକେସନ ମାଧ୍ୟମରେ ନମୁନା ସଂଗ୍ରହ କରାଯାଉଛି। ନବୀକରଣ ହୋଇଥିବା ପୋର୍ଟାଲରେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ସୃଷ୍ଟି ହେଉଛି। ନୂତନ ବ୍ୟବସ୍ଥାରେ ରାଜ୍ୟଗୁଡ଼ିକ ପାଇଁ 56 ତାଲିମ ଅଧିବେଶନର ବ୍ୟବସ୍ଥା କରାଯାଇଛି। ଏହାସହ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଜନାକୁ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ବା RKVY କାଫେଟେରିଆ ଯୋଜନାରେ ମିଶ୍ରିତ କରାଯାଇଛି। ଗ୍ରାମସ୍ତରୀୟ ମୃତ୍ତିକା ପରୀକ୍ଷଣ ଲ୍ୟାବ୍ ପାଇଁ ଗାଇଡ୍ଲାଇନ୍ ଜାରି କରାଯାଇଛି। ବ୍ୟକ୍ତିଗତ ଉଦ୍ୟୋଗୀମାନଙ୍କ ଦ୍ୱାରା ଗ୍ରାମସ୍ତରୀୟ ମୃତ୍ତିକା ପରୀକ୍ଷଣ ଲ୍ୟାବ୍ ଗଠନ କରାଯାଇପାରିବ। ଗ୍ରାମୀଣ ଯୁବକ ଏବଂ ଗୋଷ୍ଠୀଭିତ୍ତିକ ଉଦ୍ୟୋଗୀ ଯଥା SHG ବିଦ୍ୟାଳୟ, କୃଷି ବିଦ୍ୟାଳୟ, କୃଷକ ଉତ୍ପାଦକ ସଂଗଠନ ମଧ୍ୟ ଗ୍ରାମସ୍ତରୀୟ ଲ୍ୟାବ୍ ପ୍ରତିଷ୍ଠା କରିପାରିବେ। ଏଥିପାଇଁ ଜଣେ ଉଦ୍ୟୋଗୀ ବିଭାଗୀୟ ଡେପୁଟି ଡାଇରେକ୍ଟର କିମ୍ବା ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଆବଶ୍ୟକ ଯୋଗ୍ୟତା ପ୍ରମାଣପତ୍ର, ପାନ୍ କାର୍ଡ, ଆଧାର କାର୍ଡ ସହିତ ଆବେଦନ ଦାଖଲ କରିପାରିବେ। କୌଣସି ଚାଷୀଙ୍କ କ୍ଷେତର ମୃତ୍ତିକା ସ୍ୱାସ୍ଥ୍ୟ ପରୀକ୍ଷଣ ପାଇଁ ପଞ୍ଜୀକରଣ ବ୍ୟବସ୍ଥା ରହିଛି, ଯାହାକୁ ପୋର୍ଟାଲ ବା ଆପ୍ ମାଧ୍ୟମରେ କରିବାକୁ ପଡ଼ିଥାଏ। ଚାଷୀର ନାଁ ସହିତ ମୋବାଇଲ ନମ୍ବର, ଆଧାର ନମ୍ବର, ଚାଷୀ କେଉଁ ଭାଷା ଜାଣିଛନ୍ତି, ତାର ବିବରଣୀ, ଠିକଣା ଏବଂ ଇମେଲ ID ଯଦି ରହିଥାଏ, ସେସବୁର ତଥ୍ୟ ଭରିବା ସହ ଚାଷୀଙ୍କ ଜମିର ସାଟେଲାଇଟ୍ ମ୍ୟାପ୍ ଛବି ପଞ୍ଜୀକରଣରେ ଆବଶ୍ୟକ ହୋଇଥାଏ। ନୂଆ ପଦ୍ଧତି ଦ୍ୱାରା କୃଷକଙ୍କ ହାତ ପାଖରେ କିପରି ଯୋଜନାକୁ ପହଞ୍ଚା ଯାଇପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ମୃତ୍ତିକା ଉର୍ବରତା ମ୍ୟାପ୍ର ବିକାଶ ପାଇଁ କେନ୍ଦ୍ର ସରକାର 2023-24ରୁ 2025-26 ମଧ୍ୟରେ 5 କୋଟି ମୃତ୍ତିକା ନମୁନା ସଂଗ୍ରହ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଲକ୍ଷ୍ୟ ହାସଲ ପାଇଁ ରାଜ୍ୟ ସରକାରଗୁଡ଼ିକ ଯେପରି ପ୍ରତି ପଞ୍ଚାୟତରେ ହାରାହାରି 200 ନମୁନା ପରୀକ୍ଷଣ କରିପାରିବେ ସେ ନେଇ ବାର୍ଷିକ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ରହିଛି। ଏଥିପାଇଁ ଯାହା ଅର୍ଥ ଖର୍ଚ୍ଚ ହେବ ତାହାର 60% କେନ୍ଦ୍ର ବହନ କରିବାବେଳେ 40% ରାଜ୍ୟ ବହନ କରିବାର ବ୍ୟବସ୍ଥା ରହିଛି। କ୍ଷୁଦ୍ର ଓ ନାମମାତ୍ର ଚାଷୀ ଯେପରି ଅଗ୍ରାଧିକାର ପାଇବେ ସେଥିପ୍ରତି ଦୃଷ୍ଟି ଦେବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଜନା ଏବେ କୃଷି ଉତ୍ପାଦନ କ୍ଷେତ୍ରରେ ଆଣିଛି ଅନେକ ସକାରାତ୍ମକ ପରିବର୍ତ୍ତନ। ମାଟିର ପୁଷ୍ଟି ଓ ଉର୍ବରତା ଦୃଷ୍ଟିରୁ କେଉଁ ମାଟିରେ କେଉଁ ପ୍ରକାର ଫସଲ ଉତ୍ପାଦନ ହୋଇପାରିବ ତାହା ନିର୍ଦ୍ଧାରଣ ହେବା ଦ୍ୱାରା ଅନେକ ଫସଲର ବମ୍ପର ଉତ୍ପାଦନ ସମ୍ଭବ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଲୋକ କଲ୍ୟାଣର ସମୟ, ଆଉ ଏକ ଛୋଟ ବିରତିର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।